ଚମ୍ପୁଆ ରାଜନୀତି ପୁଣି ସରଗରମ ହୋଇଛି। ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା ତଥା ପୂର୍ବତନ ବିଧାୟକ ସନାତନ ମହାକୁଡ। ତେବେ ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବିଜେଡି ବିଧାୟିକା ଯୋଗ ଦେଇନଥିଲେ। ସନାତନ ମହାକୁଡ କହିଛନ୍ତି ଯେ ମୀନାକ୍ଷୀ ମହାନ୍ତଙ୍କୁ ମୁଁ ତିଆରି କରିଛି, ମୁଁ ନିଜେ ଗଛ ଲଗାଇଛି। ମୁଁ ଯାହା ଦେଖିଲି ଦୁନ୍ଦ ବାବଦରେ ତ କେବେ ମୁଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ରହୁଛି ଚମ୍ପୁଆ ବ୍ଲକ କେବେ ମୋତେ ଦ୍ୱନ୍ଦ୍ୱ ସୃଷ୍ଟି କରିନାହାନ୍ତି। ଦ୍ୱନ୍ଦ୍ୱ ଯେଉଁମାନେ ସୃଷ୍ଟି ଯଦି କରୁଛନ୍ତି ସେମାନେ ମୋର ବିରୋଧୀ ଦଳ ହେଇଥିବେ, ବିରୋଧୀ ଲୋକ ହେଇଥିବେ। ସାର୍ ଆଜି ଆପଣ ଯାହା ଆଲୋଚନା ହେଉଛି ମୀନାକ୍ଷୀ ମହାନ୍ତଙ୍କୁ ଆପଣ ଚେକ୍ ଦେଉଛନ୍ତି କି? ମୀନାକ୍ଷୀ ମହାନ୍ତଙ୍କୁ ତ ମୁଁ ନିଜେ ତିଆରି କରିଛି, ତାକୁ ଚେକ୍ ଦେବି କ'ଣ? ଆଉ ଯଦି ସେ ଠିକ୍ କାମ କରିବ ଜନସାଧାରଣ ତା ପଛରେ ରହିବେ, ଯଦି କାମ ନ କଲେ ପୁଣି ତାର ପୁନର୍ମିଶ୍ର ଭୋଗ ହବ। ସାର୍ ଆଜି ଦେଖିବା ମିଳିଲାନି, ତାଙ୍କ ଆସିବା ଦେଖିବା ମିଳିଲାନି ପେଣ୍ଡାଲକୁ। ଶୁଣନ୍ତୁ, ମୀନାକ୍ଷୀ ମହାନ୍ତ ହଉଛି ଖାଣ୍ଟି ହେଲା ହଉଛି ସେ ବିଜୁ ଜନତା ଦଳର, ଆମେ ହଉଛି ମାନେ ବିଜୁ ଜନତା ଦଳ ବାବଦରେ ପ୍ରଚାର କରୁନାହିଁ, ବୋଧେ ଆମେ କୋଉ ବିରୋଧୀ ଦଳ ପ୍ରଚାର କରୁଛୁ। ତେଣୁ ସିଏ ଭାବିଲା ଯେ ହଉଛି ମଧ୍ୟ ସେଠି ଗଲେ ବୋଧେ ତାର ଟିକେଟ୍ଟି ବୋଧେ MLC ପଳେଇଯିବ, ସେଥିପାଇଁ ସିଏ ହଉଛି ପେଣ୍ଡାଲକୁ ସିଏ ଆସିଲା ନାହିଁ। ତେଣୁ ତାକୁ ତ ଆମେ ମୁଁ ତ ବାଧ୍ୟବତା କରିବି ନାହିଁ, ମୁଁ ତ ନିଜେ ଗଛ ରହିଛି, ତେଣୁ ହଉଛି ଗଛଟାକୁ କେମିତି ଆଣିବି? ତାକୁ ହଉଛି ନିଷ୍ଠ ଭାବରେ ଡକେଇଛନ୍ତି ଜିଲ୍ଲା ପରିଷଦର ମିଟିଂଟା ହଉଛି ମାନେ ବିଜୁ ଜନତା ଦଳର ମିଟିଂଟା ଯେତେବେଳେ ହଉଛି ନିଷ୍ଠ ଭାବରେ ଡକେଇଛନ୍ତି, ସେ ଡକେଇଥିବେ ସେମାନେ ତାଙ୍କୁ ଡକେଇବା କାମ ହେଲା ହଉଛି ଜିଲ୍ଲା ପରିଷଦର ଏବଂ ହଉଛି 9 ପଞ୍ଚାୟତର, ସେମାନେ ନିଷ୍ଠ ଭାବରେ ଖବର ଦେଇଥିବେ ସେଟା ତା ରୁଚିକର। ତ ଏମିତି ହଉଛି ମାନେ ଯୋଉ ପ୍ରଚାର କରୁଛି ସେ ଜିଲ୍ଲା ପରିଷଦ ଏଇ ଅଞ୍ଚଳକୁ ଆସୁଛି ସରପଞ୍ଚ ସଭ୍ୟମାନଙ୍କ ପାଇଁ ପ୍ରଚାର କରୁଛି, କିନ୍ତୁ ତାଙ୍କ ବାବଦରେ କେତେବେଳେ କୋଉ ଷ୍ଟେଜରେ ଯୋଉ ଭାଇରାଲ ହଉଛି ଆପଣଙ୍କର ମିଡ଼ିଆମାନଙ୍କ ମାଧ୍ୟମରେ କେବେ ମୁଁ ଦେଖିବା ପାଇଁ ପାଉନାହିଁ। ତାହେଲେ ସେ କୌଣସି କାରଣରୁ ସେ ଆସିନଥାଇ ପାରେ, ସେ ବାବଦରେ ମୁଁ କିଛି କହିପାରିବିନି। ସାର୍ ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯୋଉ 6ଟା ନିର୍ବାଚନ ଅଛନ୍ତି ଜିଲ୍ଲା ପରିଷଦ କେତେ ଆସିବେ ବିଜେଡ଼ି? ଆପଣ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚମ୍ପୁଆ ନିର୍ବାଚନ 6ଟି ଯାକ ଆସିବେ, ସେଥିରେ କୌଣସି ଗଲାଥର ବି ଆସିଥିଲେ ଏଥର ବି ଆସିବେ। ମୀନାକ୍ଷୀ ମହାନ୍ତଙ୍କ ସହଯୋଗ ରହୁଛି ଏଠି? ମୀନାକ୍ଷୀ ମହାନ୍ତର ସହଯୋଗ ଯେହେତୁ ଗୋଟେ ହଉଛି ମାନେ ବିଜୁ ଜନତା ଦଳର ଗୋଟେ ହଉଛି ମାନେ ସେ ସରକାର ଦଳରେ ଅଛନ୍ତି, ସହଯୋଗ ଥିବ ନଥିବ ତାଙ୍କୁ ହିଁ ଜଣା, ମତେ ଜଣା ନାହିଁ।